ମୋର ପ୍ରିୟ ବନ୍ଧୁଗଣ ମାନେ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ମୋର କିଛି ପିଲାଦିନର ଅନୁଭୂତି କହିବାକୁ ଯାଉଛି। ସମୟକ୍ରମେ ମନୁଷ୍ୟ ଯେତେ ବି ବଡ଼ ହେଇଯାଉନା କାହିଁକି, ହେଲେ ତା ପିଲାଦିନର ଘଟି ଯାଇଥିବା କିଛି ସ୍ମୃତି ଓ ମାଆର ଭଲ ପାଇବା ସେ କେବେ ଭୁଲି ପାରିବନି। ସେହିପରି ଛୋଟବେଳେ ମୋ ସହ ଘଟି ଯାଇଥିବା କିଛି ଘଟଣାବଳୀ ଉପରେ ମୁଁ ଆଜି ଆପଣଙ୍କ ସହ କଥା ହେବାକୁ ଯାଉଛି। ମୋର ବୟସ 4 ବର୍ଷ ପାଖାପାଖି ହୋଇଥାଏ। ସବୁ ମାଆ ବାପାଙ୍କର ଇଚ୍ଛା ଥାଏ ମୋ ପିଲା କିପରି ଭଲ ଶିକ୍ଷାଦାନ ପାଉ ଓ ସମାଜରେ ନାଁ ରଖୁ। ତେଣୁ ମାଆ ମୋତେ ବୟସ ହୋଇନଥିବା ସତ୍ତ୍ୱେ ଅଙ୍ଗନବାଡ଼ିରେ ପଢ଼ିବାକୁ ଇଚ୍ଛା କଲେ। ସେତେବେଳେ ଆମ ଗ୍ରାମ ଗୁଣ୍ଡିଚାପଡ଼ାରେ ଜଣେ ଅଙ୍ଗନବାଡ଼ି ଦିଦି ଥିଲେ। ସେ ଟିକେ ଭିନ୍ନକ୍ଷମ ଥିଲେ। ତାଙ୍କର ଗୋଟେ ହାତ କହୁଣି ତଳକୁ ନଥିଲା। ସେଥିପାଇଁ କିଛି ଲୋକ ତାଙ୍କୁ ଖଟି ଦିଦି କହୁଥିଲେ। ଭିନ୍ନକ୍ଷମ ହେବା ସତ୍ତ୍ୱେ ବି ତାଙ୍କର ପଢ଼ିବା ଶୈଳୀ ବହୁତ ଉଚ୍ଚକୋଟୀର ଥିଲା। ସେ ଛୋଟ ପିଲାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସହ ମୋ ମାଆ କଥାବାର୍ତ୍ତା କରି ମୋତେ ଅଙ୍ଗନବାଡ଼ିରେ ଛାଡ଼ିବାକୁ ସ୍ଥିର କଲେ। ସେତେବେଳେ ସ୍ୱତନ୍ତ୍ର ଅଙ୍ଗନବାଡ଼ି ଘର ନଥିଲା। ତେଣୁ ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ଛୋଟ ଶ୍ରେଣୀ ଗୃହରେ ଅଙ୍ଗନବାଡ଼ି କରି ପିଲାଙ୍କୁ ପଢ଼ାଯାଉଥିଲା। ବିଦ୍ୟାଳୟଟି 4 ଫୁଟ 5 ଫୁଟର ପଥର କାନ୍ଥ ଦ୍ୱାରା ଆବଦ୍ଧ ଥାଏ ଓ ମଝିରେ ଗୋଟିଏ ଗେଟ୍ ଲାଗିଥାଏ। ଅଙ୍ଗନବାଡ଼ିରେ ପଢ଼ୁଥିବା ସବୁ ପିଲାଙ୍କୁ ତାଙ୍କ ପରିବାର ସଦସ୍ୟ କିମ୍ବା ଯଦି ପିଲା ଟିକେ ବଡ଼ ଅଛି ନିଜେ ଯାଇ ଗେଟ୍ ପାଖରେ ଛିଡ଼ା ହୁଅନ୍ତି। ଦିଦି ଆସି ଗେଟ୍ ଖୋଲିଲେ ସମସ୍ତେ ପିଲା ଭିତରକୁ ଯାଇ ଶ୍ରେଣୀଗୃହରେ ପଢ଼ନ୍ତି। ମୋର ଅଙ୍ଗନବାଡ଼ି ଯିବାର 2-3 ଦିନ ହୋଇଥାଏ। ମୋ ମାଆ ମୋତେ କାଖରେ ବସାଇ ନେଇ ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସନ୍ତି। କିନ୍ତୁ ସେଦିନ ମାଆ ସାଥିରେ ଅଙ୍ଗନବାଡ଼ିକୁ ଗଲାବେଳକୁ ଗେଟ୍ ଖୋଲି ନଥାଏ। ହେଲେ ସବୁ ପିଲା ଯେହେତୁ ମୋଠୁ ଟିକେ ବଡ଼ ଥିଲେ ପାଚେରୀ ଡେଇଁ ବିଦ୍ୟାଳୟ ବାରଣ୍ଡାରେ ଖେଳୁଥିଲେ। କିଛି ପିଲା କହିଲେ, ତାକୁ ପାଚେରୀ ଡେଇଁ ଦିଅ, ସେ ଏପଟକୁ ଆସିପାରେ ଓ ତମେ ଘରକୁ ଯାଅ। ଦିଦି ଆସିଲେ ଆମେ ପଢ଼ିବୁ। ତାଙ୍କ କଥା ଶୁଣି ମୋ ମାଆ ସେଇଆ କଲେ ଓ ଘରକୁ ଫେରି ଆସିଲେ। କିଛି ସମୟ ଯାଇଛି କି ନାହିଁ, କୁଆଡ଼େ ଥିଲା ସେ ବାଦଲ ଫଟା ବର୍ଷା ଓ ଘଡ଼ଘଡ଼ି ସହ ଏତେ ଜୋରରେ ହେଲା ଯେ ସବୁ ପିଲାମାନେ ଡରିବାକୁ ଲାଗିଲେ। ହେଲେ ସବୁ ବାରଣ୍ଡାରେ ଛିଡ଼ା ହୋଇଥାନ୍ତି। ବିଦ୍ୟାଳୟ ଭିତରେ ବହୁତ ପାଣି ହୋଇଥାଏ। ଯେଉଁ ପାଟେ ପାଚେରୀ ଡେଇଁ ଆସିଥିଲେ ସେ କଡ଼ରେ ଗୋଟେ କୂଅ ମଧ୍ୟ ଥିଲା। ସେ ବି ପୂରା ବୁଡ଼ିଗଲା ପାଣିରେ। ପାଚେରୀ କଡ଼ରେ 3 ଫୁଟର ପାଣି ଜମା ହୋଇଥାଏ। ଏତେ ବର୍ଷାରେ ଦିଦି ମଧ୍ୟ ଆସିପାରିଲେ ନାହିଁ। ଭାବିଲେ ଏତେ ବର୍ଷାରେ କୋଉ ବା ପିଲା ଆସିଥିବ। ଏପଟେ ଟିକେ ବର୍ଷା କମିଛି କି ନାହିଁ, ସବୁ ପିଲାମାନେ ସେ ପାଚେରୀ ପାଖକୁ ଦୌଡ଼ିଲେ। ମୁଁ ମଧ୍ୟ ତାଙ୍କ ସହ ଦୌଡ଼ିଲି। ବର୍ଷା କମି ନଥାଏ, ତଥାପି ପିଲାମାନେ ସବୁ ପାଚେରୀ ଚଢ଼ି ପାର ହୋଇ ପଳେଇ ଆସିଲେ। ତରତରରେ ମୋତେ କେହି ଧ୍ୟାନ ନ ଦେଇ ସବୁ ପଳେଇ ଆସିଲେ। ଯେହେତୁ ମୋଠୁ ଟିକେ ବଡ଼ ଥିଲେ ସେମାନେ ପାଚେରୀ ପାର ହୋଇଗଲେ। ହେଲେ ମୁଁ ପାଚେରୀ ଚଢ଼ି ପାରିଲିନି। ପାଚେରୀ କଡ଼ରେ ପାଣି ମୋ ଛାତି ହେଲାଣି। ମୁଁ ସେଠି ବାହାରି ପାରୁନି, ଖାଲି କାନ୍ଦି ଚାଲିଛି। ମୋ ମାଆ ମୋ 2-4 ହାତ ଛାଡ଼ିକି କୂଅ ମଧ୍ୟ ପାଣିରେ ବୁଡ଼ିକି ରହିଛି। ଏଭଳି ପରିସ୍ଥିତିରେ କେବଳ ମୁଁ ସେଠି କାନ୍ଦି ଚାଲିଛି। ଏପଟେ ମୋ ମାଆ ସିନା ଘରକୁ ଫେରି ଆସିଲେ, ହେଲେ ତାଙ୍କ ମନ ମୋ ପାଖରେ ଥାଏ। ମୋ ପିଲା କ'ଣ କରୁଥିବ ଭାବି ଚିନ୍ତିତ ହୋଇ ବର୍ଷାରେ ଭିଜି ଭିଜି ଆସି ପାଚେରୀ ପାଖେ ମୋତେ ମୋ ପରିସ୍ଥିତିରେ ଦେଖି ସେ ମଧ୍ୟ କାନ୍ଦିବାକୁ ଲାଗିଲେ ଓ ସେ ବଡ଼ କଷ୍ଟରେ ପାଚେରୀ ଡେଇଁ ମୋତେ ନେଇକି ଘରକୁ ଆସିଲେ। ସେ ବହୁତ କାନ୍ଦି କାନ୍ଦି କହୁଥାନ୍ତି, କୂଅଟା ପାଖରେ ଥିଲା ମୋ ପିଲାର ଅବସ୍ଥା କ'ଣ ହେଇଥାନ୍ତା। ସେଥିପାଇଁ କୁହାଯାଇଛି ମାଆର ପିଲା ପ୍ରତି ଭଲ ପାଇବାର ମୂଲ୍ୟ କେହି ଦେଇପାରିବେନି। ମାଆର ପାଦ ତଳେ ଜନ୍ନତ ବା ବୈକୁଣ୍ଠ ଅଛି। ସତରେ ମାଆ ମହାନ, ତାଙ୍କ ଋଣ ଆମେ କେବେ ଶୁଝି ପାରିବା ନାହିଁ। ଏହା ମୋର କିଛି ପିଲାଦିନର ଅନୁଭୂତି ଅଟେ। ଯଦି ଆପଣଙ୍କୁ ଏହା ଭଲ ଲାଗିଛି ମୋତେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଆହୁରି କିଛି ମୋର ଅନୁଭୂତି ଆପଣଙ୍କ ସହ ସେୟାର କରିବି।